ଆଜିର ସମୟରେ ଆମେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବହୁତ ଅଗ୍ରଗତି କରୁଛୁ। ଏହି ଟେକ୍ନୋଲୋଜିର ଗତି ଏତେ ଦ୍ରୁତ ଯେ ଆଜି ବି ଅନେକ ଲୋକ ଏହି ଟେକ୍ନୋଲୋଜିକୁ ସଠିକ୍ ଭାବରେ ବୁଝିପାରିନାହାନ୍ତି। ଟେକ୍ନୋଲୋଜି ଯେତେ ଅଗ୍ରଗତି କଲେ ମଧ୍ୟ ଏହି ପୃଥିବୀକୁ ସମ୍ପୂର୍ଣ୍ଣ ଜାଣିବା ବହୁତ କଷ୍ଟକର। ଅନେକ ଜିନିଷ ଅଛି, ଯାହା ଆମ ପାଇଁ ସମ୍ପୂର୍ଣ୍ଣ ବୁଝିବା ବହୁତ କଷ୍ଟକର। ଏହା ବ୍ୟତୀତ ପୃଥିବୀରେ ଅନେକ ରହସ୍ୟମୟ ସ୍ଥାନ ଅଛି, ଯାହାର ତର୍କ ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ଆସନ୍ତୁ ଜାଣିବା ଏହିପରି କିଛି ରହସ୍ୟମୟ ସ୍ଥାନ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଡନାକିଲ୍ ଡିପ୍ରେସନ୍। ଏହି ସ୍ଥାନ ଦୁନିଆର ସବୁଠାରୁ ଉତ୍ତପ୍ତ ସ୍ଥାନ। ଆହୁରି ମଧ୍ୟ ସମୁଦ୍ର ପତ୍ତନଠାରୁ 100 ମିଟର ତଳେ ଥିବାରୁ ଏହି ସ୍ଥାନ ମଧ୍ୟ ସବୁଠାରୁ ଶୀତଳ ସ୍ଥାନ। ଏହି ସ୍ଥାନରୁ ପୋଟାସିୟମ୍, ଲୁଣ ଏବଂ ଗନ୍ଧକ ବହୁ ପରିମାଣରେ ନିର୍ଗତ ହୁଏ। ଏହି ଉପାଦାନ ଗୁଡ଼ିକ ହେତୁ ଆଖପାଖର ସ୍ଥାନ ଲାଲ, ହଳଦିଆ, କମଳା ଏବଂ ଧଳା। ଏହା ସହିତ ଆପଣ ଏହି ସ୍ଥାନରେ ଲୁଣର ପର୍ବତ ମଧ୍ୟ ଦେଖିବାକୁ ପାଇବେ, ଯାହାକୁ ଧଳା ସୁନା ଖଣି ମଧ୍ୟ କୁହାଯାଏ। ବର୍ମୁଡା ଟ୍ରାଇଆଙ୍ଗଲ। ବର୍ମୁଡା ଟ୍ରାଇଆଙ୍ଗଲ ବହୁ ପୂର୍ବରୁ ରହସ୍ୟ ହୋଇ ରହିଆସିଛି। ଏହି ସ୍ଥାନଟି ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଅବସ୍ଥିତ। ଗତ 100 ବର୍ଷ ମଧ୍ୟରେ 75ଟି ବିମାନ ଏବଂ 100ରୁ ଅଧିକ ଛୋଟ ଏବଂ ବଡ଼ ଜାହାଜ ଏଥିରେ ଅବଶୋଷିତ ହୋଇଛି। ସେଥିପାଇଁ ଏହା ଏକ ରହସ୍ୟ ବା ରହସ୍ୟ ହୋଇ ରହିଥାଏ। ଜାହାଜ ନିଖୋଜ ହେବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Island of dull. ଏହି ସ୍ଥାନ ମେକ୍ସିକୋରେ ଅବସ୍ଥିତ। ଏଠାରେ ଆପଣ ଅନେକ ଡଲ୍ ଗଛରେ ଝୁଲୁଥିବା ଦେଖିବେ। ଏହି ଦ୍ୱୀପ ବର୍ତ୍ତମାନ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି। ଦୂର ଦୂରାନ୍ତରରୁ ବହୁ ପର୍ଯ୍ୟଟକ ଏହି ଭୟାନକ ସ୍ଥାନ ପରିଦର୍ଶନ କରିବାକୁ ଏଠାକୁ ଆସନ୍ତି। 2001 ପୂର୍ବରୁ ଏହି ସ୍ଥାନ ସାଧାରଣ ଦ୍ୱୀପ ପରି ଥିଲା। ଏହି ସ୍ଥାନରେ ଏକ ଡଲ୍ର ଉପସ୍ଥିତି ରହସ୍ୟମୟ ହୋଇ ରହିଛି। ମ୍ୟାଗ୍ନେଟିକ୍ ହିଲ୍। ଏହି ସ୍ଥାନ ଭାରତର ଲଦାଖରେ ଅବସ୍ଥିତ, ଯେଉଁଠାରେ ଜିନିଷଗୁଡ଼ିକ ତଳକୁ ଯିବା ପରିବର୍ତ୍ତେ ଉପରକୁ ଯାଏ। ଏଠାରେ କାରଗୁଡ଼ିକ ସ୍ୱୟଂଚାଳିତ ଭାବରେ ଉପରକୁ ଯାଏ। ତେଣୁ ଏହି ପାହାଡ଼କୁ ଚୁମ୍ବକୀୟ ପାହାଡ଼ କୁହାଯାଏ। ଏହି ପର୍ବତଟି ମିଷ୍ଟ୍ରି ହିଲ୍ କିମ୍ବା ଗ୍ରାଭିଟି ହିଲ୍ ଭାବରେ ମଧ୍ୟ ଜଣାଶୁଣା। ଯଦି ଆପଣ ଇଞ୍ଜିନ୍ ସହିତ କାହାକୁ ଏଠାରେ ଛାଡ଼ି ଦିଅନ୍ତି, ତେବେ ଗାଡ଼ି ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଅତି ଆରାମରେ ଗଡ଼ିପାରେ। କ୍ରୁକେଡ୍ ଫରେଷ୍ଟ। ପୋଲାଣ୍ଡର ଗ୍ରାଫିନୋ ଜଙ୍ଗଲରେ 400ଟି ପାଇନ୍ ଗଛ ଅଛି, ଯାହା ସେମାନଙ୍କର ଚମତ୍କାର ଆକୃତି ପାଇଁ ପ୍ରସିଦ୍ଧ। ଏହି ସମସ୍ତ ଗଛଗୁଡ଼ିକ ଏକ ବିଶେଷ ଅଙ୍ଗରେ ବଙ୍କା। ଏହି ଜଙ୍ଗଲକୁ ବଙ୍କା ଜଙ୍ଗଲ ବା କ୍ରୁକେଡ୍ ଫରେଷ୍ଟ କୁହାଯାଏ। 1930 ମସିହାରେ ଏହି ଜଙ୍ଗଲରେ ପାଇନ୍ ଗଛ ଲଗାଯାଇଥିଲା। ସେମାନଙ୍କର ଆକୃତି ବିଷୟରେ କେହି ଜାଣନ୍ତି ନାହିଁ। ଏହି ଗଛଗୁଡ଼ିକ ମୂଳରୁ 90 ଡିଗ୍ରୀରେ ମୋଡ଼ି ହୋଇଯାଏ। ଏକ ଅଦ୍ଭୁତ ଜିନିଷ ମଧ୍ୟ ଅଛି ଯେ ସମସ୍ତ ଗଛ ଉତ୍ତର ଆଡ଼କୁ ମୁହାଁଇଛନ୍ତି। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଦୁନିଆର ପାଞ୍ଚଟି ମିଷ୍ଟ୍ରିୟସ୍ ଜାଗା। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଏହିପରି ମିଷ୍ଟ୍ରିୟସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଏମିତି ମିଷ୍ଟ୍ରିୟସ୍ ଭିଡ଼ିଓରେ।